ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବହୁତ ଦୁଃଖପୂର୍ଣ୍ଣ କଥା, କାରଣ ବିଧିର ବିଧାନ ଏତେ ବଡ଼ ବିଚିତ୍ର କେହି କେବେ ଭାବିନଥିବ। କାରଣ ଦୈବ ଦାଉ ସାଜିଛି ଏଠି। ଗୋଟିଏ ପରିବାରରୁ ଆଗ ପଛ ହୋଇ ବାପା ଓ ଦୁଇ ପୁଅଙ୍କୁ ନେଇଯାଇଛି ଏଇ ବଦମାସ କରୁଣା। ବାର ଦିନ ପୂର୍ବରୁ ଚାଲିଯାଇଥିଲେ ବାପା ପରପାରିକୁ, କିନ୍ତୁ ତା ପରେ ପରେ ସାନ ପୁଅଙ୍କର ମୃତ୍ୟୁ ହୋଇଥିଲା। ତେବେ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କର ଦ୍ୱାଦଶହରେ ତାଙ୍କର ବଡ଼ ପୁଅ ଯଶୋମନ୍ତ ମହାପାତ୍ରଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ହୋଇଥିଲା। ସେ କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ଦେହାନ୍ତ ହୋଇଛି ଯାହା ଜଣାପଡ଼ିଛି। ରଘୁନାଥ ମହାପାତ୍ର ଏବଂ ତାଙ୍କ ସାନ ପୁଅ ତଥା ରଞ୍ଜି ଖେଳାଳି ପ୍ରଶାନ୍ତ ମହାପାତ୍ର କରୋନା ସଂକ୍ରମିତ ହୋଇ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲା ବେଳେ ଉଭୟଙ୍କର ଦେହାନ୍ତ ହୋଇଥିଲା। ସେହିପରି ତାଙ୍କର ବଡ଼ ପୁଅ ଯଶୋମନ୍ତ ସମ୍ ହସ୍ପିଟାଲରେ କରୋନାରେ ଦେହାନ୍ତ ହୋଇଛି। ମେ 9 ତାରିଖରେ ଅପରାହ୍ନରେ ବିଶିଷ୍ଟ ସ୍ଥପିତ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କର ପର ହୋଇଥିଲା। ପରେ ସାନ ପୁଅ ପ୍ରଶାନ୍ତଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ତେବେ ଗତକାଲି ହିଁ ପ୍ରଶାନ୍ତଙ୍କର ଦେହାନ୍ତ ହୋଇଥିଲା ବେଳେ ଆଜି ବଡ଼ ପୁଅଙ୍କର କରୋନାରେ ଚାଲିଯାଇଛନ୍ତି। ଆଗ ପଛେ ହୋଇ ଗୋଟିଏ ବିଶିଷ୍ଟ ପରିବାରର ବାପା ଦୁଇ ପୁଅ ପରପାରିକୁ ଚାଲିଯାଇଛନ୍ତି। ଏନେଇ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ଆମ ଚ୍ୟାନେଲ ମାଧ୍ୟମରୁ ମଧ୍ୟ ଆମେ ସେମାନଙ୍କ ପାଇଁ ବିଶିଷ୍ଟ ସମ୍ମାନର ସହିତ ଶୋକ ପ୍ରକାଶ କରୁଛୁ। କାହିଁକି ନା ଗୋଟିଏ ପରିବାରରୁ ଆଗ ପଛ ହୋଇ ଚାଲିଯାଇଛନ୍ତି ବାପ ପୁଅ ତିନିଜଣ ଯାକ। ବାପାଙ୍କ ଦ୍ୱାଦଶରେ ଆଜି ବଡ଼ ପୁଅ ଚାଲିଯାଇଛନ୍ତି ନିଶ୍ଚିତ ଭାବରେ କହିପାରିବା, କାରଣ ଆମ ଓଡ଼ିଆରେ ଯେଉଁଟା ଥାଏ ମାନେ ବାପାଙ୍କ ଦ୍ୱାଦଶରେ ବଡ଼ ପୁଅ ହୁଏତ ସବୁ ମାନେ ଯାହା ଦାୟିତ୍ୱ ବୁଝିଥାନ୍ତି ସବୁକିଛି ମାନେ ଏମିତି କିଛି ଥାଏ, କିନ୍ତୁ ସେଇଦିନ ହିଁ ବଡ଼ ପୁଅଙ୍କର ଦେହାନ୍ତ ହୋଇଯାଇଛି। ବଡ଼ ପୁଅ ମାନେ ଯିଏ କରୋନାରେ ସଂକ୍ରମିତ ଥିଲେ, ସାନ ପୁଅ ଆଗେ ପଳାଇଯାଇଥିଲେ, ଆଗେ ଚାଲିଯାଇଥିଲେ କରୋନାରେ, ତାପରେ ସାନ ପୁଅ ଯାଇଛନ୍ତି। ନିଶ୍ଚିତ ଭାବରେ ବହୁତ ଦୁଃଖପୂର୍ଣ୍ଣ କଥା, କାରଣ ଗୋଟେ ପରିବାରରୁ ବାପ ପୁଅ ମାନେ ଚାଲିଯିବା ବହୁତ ଦୁଃଖପୂର୍ଣ୍ଣ କଥା। ବହୁତ ଦୁଃଖ ଲାଗୁଛି ନିଶ୍ଚିତ ଭାବରେ, କାରଣ ଏ କରୋନା କେବେ ଶେଷ ହେବ ଜଣା ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଏମିତି ଆଉ ଦୁଃଖ କାହାକୁ ବି ନ ଦେଉ, କାହା ଲାଇଫ୍ରେ ଏମିତି ଦୁଃଖ କେବେ ବି ନ ଆସୁ। ଆମେ ଭଗବାନଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କରୁଛୁ, ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ। ତ ଆପଣମାନଙ୍କ ମତରେ କ'ଣ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।